ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ମାନେ ସ୍ଥିତି ଯାହା ହେଉଛି, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଉଛି, ବର୍ତ୍ତମାନ ଏ ବିଷୟରେ ବର୍ତ୍ତମାନ ଯେଉଁ ରାଜରାସ୍ତାକୁ ଓହ୍ଲାଉଛି, ବିଜେଡ଼ି ଓହ୍ଲାଉଛି ବୋଲି ଆପଣ ମାନେ ବେଳେବେଳେ ଭାବୁଛନ୍ତି। ଆପଣ କେବେ, କେତେ ଥର ଆପଣ ଗଲେଣି ଏମିତି ଧାରଣାରେ ବସିବା ପାଇଁ? କେତେ ଥର ଆପଣ ଯାଇଛନ୍ତି ମାନେ କେନ୍ଦ୍ର ସରକାର ବିରୁଦ୍ଧରେ? ନା, ଆମେ ତ ସେମିତି କେବେ ଯାଇନୁ। ଆଚ୍ଛା, ତାହେଲେ ଆପଣ ଯଦି କେନ୍ଦ୍ର ସରକାର ବିରୁଦ୍ଧରେ ଯାଇନାହାନ୍ତି ବୋଲି ଆପଣ ଇଏ କରୁଛନ୍ତି, ତେବେ ତାହେଲେ ଓଡ଼ିଶାରେ ବିଜେପି ସରକାର ଆସିଲେ କ'ଣ ଆପଣ ମାନେ ସେଥିରେ କ'ଣ ଭାବୁଛନ୍ତି ମାନେ? କହୁଛି, କେନ୍ଦ୍ର ସରକାରଠୁ ଆମେ କିଛି ଏପର୍ଯ୍ୟନ୍ତ ପାଇନୁ। ଯାହା ପାଇଛୁ ସିଏ ଉପର ମହଲାରେ ରହିଯାଇଛି, ଆମ ପର୍ଯ୍ୟନ୍ତ ଆସିନି ଏପର୍ଯ୍ୟନ୍ତ। ଆଚ୍ଛା, ଏବେ ବର୍ତ୍ତମାନ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏମ୍ପି ପ୍ରାର୍ଥୀ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଆଉ ଅରୁପ ପଟ୍ଟନାୟକ ଅଛନ୍ତି। ଆପଣ କାହାକୁ ପସନ୍ଦ କରନ୍ତି? ଅପରାଜିତା ଷଡ଼ଙ୍ଗୀ। ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ କ'ଣ ପାଇଁ ପସନ୍ଦ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆମର ଲୋକସଭା ଚେଞ୍ଜ ହେବା ଦରକାର ଭୁବନେଶ୍ୱରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମାନେ ଏମ୍ପି ଚେଞ୍ଜ ହେବା ପାଇଁ ଆପଣ ମାନେ ଅନୁଭବ କରୁଛନ୍ତି? ଆଗରୁ ଆମେ ଜାଣିଛୁ ଅପରାଜିତା ଷଡ଼ଙ୍ଗୀ, ଆମର ସେ ତ ଆମର ଥିଲା, କମିଶନର ଥିଲା। ଆଚ୍ଛା, ଅରୁପ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀ କ'ଣ ପାର୍ଥକ୍ୟ ଆପଣ ଅନୁଭବ କରୁଛନ୍ତି? ନା, ଆମର ସେ ଅପରାଜିତା ଷଡ଼ଙ୍ଗୀ, ସେ ତାଙ୍କର ଆଗରୁ ବିଏମ୍ସିରେ ଥିଲେ, ଭୁବନେଶ୍ୱରରେ ଭଲ କାମ ଡେଭଲପ୍ କରିଯାଇଛି। ଆଚ୍ଛା, ମାନେ ବର୍ତ୍ତମାନ ଆପଣ କହିବା କଥା କ'ଣ କି ଅପରାଜିତା ଷଡ଼ଙ୍ଗୀ ଆଗରୁ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀ ଥିଲେ ଆଉ ଏବେ ସେ ବର୍ତ୍ତମାନ ରାଜନୀତିକି ଆସିଛନ୍ତି। ତାମାନେ ଅରୁପ ପଟ୍ଟନାୟକ ମଧ୍ୟ ପ୍ରଶାସନିକ ଅଧିକାରୀ ଥିଲେ ଆଉ ସିଏ ବର୍ତ୍ତମାନ ରାଜନୀତିକି ଆସିଛନ୍ତି। ଏଥିରେ ଫରକ କ'ଣ ଅନୁଭବ କରୁଛନ୍ତି? କିନ୍ତୁ ଆମ ଅପରାଜିତା ଷଡ଼ଙ୍ଗୀ ଆମେ ଆଗରୁ ଜାଣିଛୁ, ବିଏମ୍ସିରେ ଥିଲେ କମିଶନର, ସେ ପ୍ରତି ବସ୍ତି ବାସିନ୍ଦାକୁ ଯାଆନ୍ତି ସବୁ। ଆଚ୍ଛା, ତାମାନେ ଆପଣଙ୍କର ମାନେ ଅପରାଜିତା ଷଡ଼ଙ୍ଗୀ ଯଦି ମାନେ ମାନେ ଲୋକସଭା ମାନେ ପ୍ରାର୍ଥୀ ହୁଅନ୍ତି ଏବଂ ଜିତନ୍ତି, ଆପଣ ତାକୁ ସମର୍ଥନ କରୁଛନ୍ତି? ଆଜ୍ଞା। ଆଚ୍ଛା, ଧନ୍ୟବାଦ।